ନମସ୍କାର ସାଙ୍ଗମାନେ। ଆଜିର ପ୍ରଥମେ ଆମେ ମଙ୍ଗଳା ମାଆଙ୍କୁ ଦର୍ଶନ କରିବା ପ୍ରଥମେ, ତାପରେ ଆମେ ଗଣେଶ ବାବାଙ୍କୁ ଦର୍ଶନ କରିବା। ଆମର ଦିନଟି କେମିତି ଶୁଭ ହେବ। ତେଣୁ ଏଠି ଆମର ମୋ କକା, ମୋ ଝିଅ, ତାଙ୍କୁ ମୋ ଝିଅକୁ ବସିକି ଧରିଛନ୍ତି, ତା ସହିତ କଥା ହେଉଛନ୍ତି, ଟିକେ ଲାଗୁଛନ୍ତି ତାକୁ। ଏଠି ଟିକେ ଗେହ୍ଲା ବି କରୁଛନ୍ତି, କାହିଁକିନା ସେ ଆଜି ପଳେଇବ, ତା'ର ଘରକୁ ପଳେଇବ। ବାବୁ ତା ମାମୁଁର ଗାଡ଼ି ପାଖରେ ସେଠି ଛିଡ଼ା ହେଇଛି। ଆମେ ଏଠି ଯିବୁ ପଳେଇବୁ ବୋଲି ଆମ ବାଡ଼ିରୁ ପୁରା ଫ୍ରେଶ୍ ଶାଗ କଟା ହେଇ ଆସିଛି। ଆଉ ସାନ ବୋଉ ଏଠି ଶାଗ ଧୋଉଛନ୍ତି। ବୋଉ ଆଣି ମାଆଙ୍କ ପାଖରେ ସବୁ ଦେଇଛନ୍ତି ଚାଉଳ ବାଛିବା ପାଇଁ। ମା' ଏଠି ଚାଉଳ ବାଛୁଛନ୍ତି, ପାନ ମଧ୍ୟ ତାଙ୍କର ଭାଙ୍ଗୁଛନ୍ତି। ବାବୁ ଆଉ ଝିଅ ଏଠି ତାଙ୍କର ବସି ଖେଳୁଛନ୍ତି। ଝିଅ ତ ତାର ଫୁଲ୍ ଏନ୍ଜୟ କରୁଛି ମାମୁଁ ଘରକୁ ଆସିକି। କ'ଣ ତାର ଛାଁ ଛାଁ ଛୋଟବେଳେ ମାନେ କଥା ହେଇଯାଉଛି। ବାବୁ ମଧ୍ୟ ଏଠି ହାତ ଧୋଉଛି, ଖାଇସାରି ସ୍କୁଲ ପାଇଁ ସେ ରେଡ଼ି ହେଇଗଲାଣି। ଏବେ ସେ ସ୍କୁଲ ଯିବ। ତାର ଖାଇବା ସରିଗଲାଣି, ଟିଫିନ୍ ଫିଫିନ୍ ସମସ୍ତେ ସବୁ ରେଡ଼ି ହେଇଯାଇଛି। କିନ୍ତୁ ବାପା କାଲି ଯାଇଥିଲେ ତାରିଣୀ ମାଆଙ୍କ ପାଖକୁ ଘଟଗାଁ, ଆଣିଥିଲେ ଭୋଗ, ସିନ୍ଦୁର, ଆମେ ସେଠି ପାଇଲୁ। ଆଉ ଝିଅ ପାଇଁ ଆମର ଖେଳନାଟିଏ ଆଣିଥିଲେ। ଦେଖିକି ଭାରି ଆମେ ଖୁସି ହେଇଗଲୁ। ଝିଅ ତ ପୁରା ତା ଖେଳନାକୁ ଧରିକି ପୁରା ଖୁସି ହେଇଯାଉଛି, କହୁଛି କି ଏଇଟା ଅଜା ମୋ ପାଇଁ ଆଣିଛନ୍ତି। ବାପା ଗାଧେଇ ଆସିକି ପ୍ରଣାମ କରୁଛନ୍ତି ଠାକୁରଙ୍କୁ। ପ୍ରଣାମ କଲାବେଳେ ସେ ପୁରା ଆସି ୱେଟ୍ କରିକି ରହିଛି, କେତେବେଳେ ଅଜା ଉଠିବେ ଆଉ ସେ କହିବ କି ଅଜା, ତମେ ମୋ ପାଇଁ ଏଇଟା ଆଣିଛ, ବହୁତ ଭଲ ହେଇଛି। ସେ ଠେକୁଆକୁ ଦେଖିକି ଭାରି ଖୁସି ହେଇଗଲା। ତାର ଗୋଟେ କଣ୍ଢେଇ ପାଇଲେ। ଛୋଟ ପିଲାଟାଙ୍କର କଣ୍ଢେଇଟା ବହୁତ ପସନ୍ଦ, ତେଣୁ ସେ ବହୁତ ଖୁସି। ସେ ସେମିତି ୱେଟ୍ କରିକି ରହିଛି, କେତେବେଳେ ଅଜା ଠାକୁରଙ୍କୁ ପ୍ରଣାମ କରିକି ଉଠିବେ ଆଉ ମୁଁ ଅଜାଙ୍କୁ ଧନ୍ୟବାଦ ଦେବି ବୋଲି, ଅଜା, ଏ କଣ୍ଢେଇଟା ଭାରି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ପଚାରୁଛି କି ମାମା, କେତେ ସମୟ ଅଜା ପୂଜା କରୁଛନ୍ତି, କେତେ ସମୟ ଅଜା ନମସ୍କାର କରୁଛନ୍ତି ଠାକୁରଙ୍କୁ? ତାପରେ ବାପା ଗଲେ ଫୁଲ ତୋଳିବା ପାଇଁ। କହୁଛି କି ମୋତେ ଛାଡ଼, ମୁଁ ସେଠିକୁ ଯିବି ଫୁଲ ତୋଳିବା ପାଇଁ। କିନ୍ତୁ ମୁଁ ତାକୁ ଧରିଥିଲି। ବୋଉ ରେଡ଼ି କରିଥିଲା ସବୁ ଖାଇବା ପାଇଁ। ସକାଳେ ଆଳୁ ବାଇଗଣ ଚୋଖା, ଡାଲମା, ରୁଟି, ସନ୍ତୁଳା ଏଗୁଡ଼ା ସବୁ ହେଇଥିଲା ଖାଇବା ପାଇଁ। ଆମେ ସମସ୍ତେ ମିଶିକି ବସି ଖାଇଲୁ। ତାପରେ ଲିକୁ ତାର ରେଡ଼ି ହେଉଛି, ଗାଧେଇ ଆସିକି ରେଡ଼ି ହେଉଛି। ବାବୁର ଗାଡ଼ି ଆସିଗଲା। ବାବୁ ଚାଲିଲା ସ୍କୁଲ। ତାର ସବୁ ସ୍କୁଲ ସାଙ୍ଗମାନେ ଆସିଯାଇଛନ୍ତି। I ଯାଉଛି ତାକୁ ସେଠିକି ଛାଡ଼ିବା ପାଇଁ। ସେ ଯାଇକି ଏବେ ବସିଯିବ ତାର ଗାଡ଼ିରେ। ତାର ସବୁ ସାଙ୍ଗମାନେ ସବୁ ଅନଉଛନ୍ତି କି ସେ ତା ମାମୁଁ ଘରକୁ ଯାଉଛି। ସେ ମାମୁଁ ଘରେ ହଉ କିମ୍ବା ଘରୁ, ତାର ଏଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ, ତାର ସ୍କୁଲ କେବେ ମିସ୍ ହୁଏନି। ସେ ଯେଉଁଠି ରହିଲେ ବି ସ୍କୁଲଟା ସେ ସବୁବେଳେ ଯାଏ। ସେଥିପାଇଁ ତାକୁ ଭାରି ଖୁସି ଲାଗେ। ସେ କେବେ ମାମୁଁ ଘର ଆସିବାକୁ କେବେ ମନା କରେନି। ସ୍କୁଲ ମିସ୍ ହେଇଗଲେ ତାକୁ ଭଲ ଲାଗେନି। ତେଣୁ ସେ ଯେଉଁ ପଟରେ ରହିଲେ ବି ସ୍କୁଲ କଣ୍ଟିନ୍ୟୁ କରେ। ତାପରେ ସେ ତାର ଚାଲିଲା ସ୍କୁଲ। ଝିଅ ଏବେ ଚାଲିବ ତାଙ୍କ ଘରକୁ। ତ ଆସିଯାଇଛି ତା ପାଇଁ ନୂଆ ଡ୍ରେସ୍। ସେ ଡ୍ରେସ୍କୁ ଦେଖିକି ଭାରି ଖୁସି ହେଇଯାଉଛି। ନୂଆ ପିନ୍ଧିବାକୁ ତ ସମସ୍ତଙ୍କୁ ଭଲ ଲାଗେ, ତେଣୁ ସେ ବି ଖୁସି ହେଇଯାଉଛି। ସେ ତାର ଗୋଟେ ପକେଟ୍ ଡ୍ରେସ୍ ଆସିଛି ବୋଲି ସେ କହୁଛି ତା ମାଉସୀକୁ, ଦେଖ ମୋର ନୂଆ ଡ୍ରେସ୍, ଏଥିରେ ପକେଟ୍ ଅଛି। ଦେଖିକି ଖୁସି ହେଇଯାଉଛି ବହୁତ। ଲିକୁ ମଧ୍ୟ ତାକୁ ଭାରି ଶ୍ରଦ୍ଧାରେ ପିନ୍ଧେଇ ଦେଉଛି। ବାପା ବାହାରିଲେ କଲେଜ। ସେ ଯାଇକି ବାପାଙ୍କ ପାଖରେ ଯାଇକି କହୁଛି କି ଅଜା, ମୁଁ ଆଜି ଘରକୁ ପଳେଇବି ବୋଲି। ଲିକୁ ତାକୁ ତା ଚପଲ ପିନ୍ଧେଇ ଦେଉଛି। ବାପା ଚାଲିଲେ କଲେଜ ଚାଲିଲେ। ତାପରେ ତା ସହିତ ଟିକେ ଲାଗି ଦେଉଛନ୍ତି। କ'ଣ ଖାଇବୁ, କ'ଣ ନେବୁ ତାକୁ ପଚାରିଲା ବେଳକୁ ସେ ଟିକେ ଲାଜ କରୁଛି, ମାଉସୀ ପାଖକୁ ଯାଉଛି ପଳେଇ। ବାପା ଚାଲିଲେ ଏବେ କଲେଜ। ସେ ଯାଉଛି ଅଜାଙ୍କୁ ବାଏ କରିବାକୁ। ପଚାରୁଛି କି ଅଜା, ତମେ କଲେଜ ଯାଉଛ, ପାଠ ପଢ଼ିବ? ସେଠିକି ଚାଲିଲେ ବାବା ତାଙ୍କର। ସେମିତି ୱେଟ୍ କରିକି ପଛରେ ଛିଡ଼ା ହେଇଛି, କେତେବେଳେ ଅଜା ଯିବେ, ସେ ବାଏ କହିବ। ବାବା ତାକୁ ପଇସା ଦେଇଛନ୍ତି, ସେ କୁରକୁରି ଖାଇବ ବୋଲି ଧରିଛି। ମାଖନ ଆସିଗଲା ଗାଡ଼ି ନେଇକି, ତାକୁ ଯିବ ଛାଡ଼ିବା ପାଇଁ। ତେଣୁ ଆଗେ ସବୁ ତାର ଜିନିଷପତ୍ର ଆମେ ରଖିଦେଉଛେ, ଯେଉଁ ବି ଜିନିଷ ଥିଲା ତାର ସବୁ। ତାପରେ ସେ ତାର ବସିଯିବ ତାର ମାମୁଁ ପାଖରେ। କିନ୍ତୁ ସେ ତାର କଣ୍ଢେଇକୁ କଦାପି ଛାଡ଼ୁନାହିଁ। ସକାଳୁ ସେ କଣ୍ଢେଇଟାକୁ ଧରିଛି। ସାନ ବୋଉ ସବୁ ଜିନିଷ ଆଣିକି ଦେଇ ଦେଉଛନ୍ତି ପାଖକୁ, ଏଇଟା ରଖିଦେବା ପାଇଁ, କାହିଁକିନା ୟା ପରେ ମୁଁ କଲେଜ ଯିବି ପଳେଇ, ସେ ଯିବ ଘରକୁ। ଏଠି ତ ସେ ରହିବନି, ଖାଲି କାନ୍ଦିବ। ତେଣୁ ସେ ନ କାନ୍ଦିବା ପାଇଁ ମୁଁ ପଠେଇ ଦେଉଛି ଆମ ଘରକୁ। ସେ ବହୁତ ମିସ୍ ବି କଲାଣି ଆମ ଘର ଲୋକଙ୍କୁ, ଜେଜେଙ୍କୁ, ମାଆଙ୍କୁ, ସମସ୍ତଙ୍କୁ ମିସ୍ କରୁଛି, ତା ବାବାଙ୍କୁ। ସେ ଖାଲି କହୁଛି କି ମୁଁ ଘରକୁ ଯିବି, ଘରକୁ ଯିବି। ତେଣୁ ସେ ଏଠି ରହିଲେ କାହିଁକି କାନ୍ଦିବ, ମୁଁ କଲେଜ ଗଲେ ହଇରାଣ ହେବ। ତେଣୁ ସାନ ଭାଇ ଯାଉଛି ତାକୁ ନେଇକି। ତାକୁ ସିଟ୍ ବେଲ୍ଟ ଲଗେଇଦେଲେ, ସିଏ ତା କଣ୍ଢେଇକି ଧରିଲା, ଆରାମସେ ବସିଲା। ତାପରେ ସମସ୍ତେ ତାକୁ ବାଏ କରୁଛନ୍ତି। ସେ ମଧ୍ୟ ସମସ୍ତଙ୍କୁ ଏବେ ଅନେଇକି ବାଏ କରିଦେଉଛି। ଚାଲିବ ଏବେ ତାଙ୍କ ଘରକୁ। ଆମେ ମଧ୍ୟ ଏବେ ଯିବା ପଳେଇ ଆମ କାମରେ। ଆମେ ଏବେ ଯିବୁ, ଏବେ ପଟ୍ଟାମୁଣ୍ଡେଇ ଯିବୁ। ସେଠୁ ଆସିଲେ ତାପରେ ମୁଁ ଯିବି ଆମ ଘରକୁ। ମୋ ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଏ ବାଟେ ପଳେଇ ଆସିବ। ସ୍କୁଲରୁ ଆସିଲେ ଆମ ଘରକୁ ଯିବା। ସେ ଚାଲିଲା ତାଙ୍କ ଘରକୁ। ତେଣୁ ଆମେ ଯାଇଥିଲୁ ପଟ୍ଟାମୁଣ୍ଡେଇ। ଫେରିଲା ବେଳକୁ ଆମେ ଏଇଠି ଟିକେ ଇଏ କଲା, ଆସିଲା ବେଳକୁ ଏପଟ ସେପଟ ଟିକେ ହେଇଗଲୁ। ଭାଇ ଭଉଣୀ ସମସ୍ତେ ବସିକି ଖାଉଥିଲେ, ଆମେ ବି ଏଇଠି ସମସ୍ତେ ବସିଥିଲୁ। ସମସ୍ତେ ଖାଇଲା ବେଳେ ହସ ମଜାକ ଚାଲିଥିଲା। ମୋ ପୁଅ କିନ୍ତୁ ସାଙ୍ଗେ ସାଙ୍ଗେ ଆସିକି ପାଠ ପଢ଼ିବାକୁ ବସି ପଡ଼ିଲା। ତା'ର ବହୁତ ହୋମୱାର୍କ ଗୁଡ଼ାକ ଦିଆଯାଇଛି, କିନ୍ତୁ ସେ ବସିକି ହୋମୱାର୍କ କରୁଛି। ତାକୁ ଖାଇବାକୁ ଡାକିଲା ବେଳକୁ ସେ ଖାଲି ଏପଟ ସେପଟ ହେଉଛି, ଟିକେ ଖାଇବି ପରେ, ଟିକେ ପରେ ଖାଇବି, ଏମିତି। ତା'ର ପାଠ ସରୁ ସରୁ ତା ଭିତରେ ସେ ଖାଇ ବି ଦେଲା, ତା'ର ପାଠ ବି ସରିଗଲା। ତା ପାଠ ପାଖରେ ବସିଲା ବେଳକୁ ସମୟ ହିଁ ଜାଣିପାରିଲାନି କେତେବେଳେ ସେ ସନ୍ଧ୍ୟା ହେଇଗଲା। ଆସି ଦେଖିଲା ବେଳକୁ ବୋଉ ସନ୍ଧ୍ୟା ଦେଇ ଦେଇଛନ୍ତି। ତେଣୁ ଗଣପତି ବାବାଙ୍କୁ ନମସ୍କାର କଲି, ମଙ୍ଗଳା ମାଆଙ୍କୁ ନମସ୍କାର କଲି। ସମସ୍ତଙ୍କର ମଙ୍ଗଳ ହଉ। ଧନ୍ୟବାଦ।